মাতিলে মাওবাদী নয়াগড় বনাঞ্চল অধিকারীঙ্ কার্যালয় বন্ধুক লুট চারিটি বন্ধুক লুটি নিয়েছেন মাওবাদী এস দশপলা বাণীগোছা পূর্ব রেঞ্জ অফিসে ভঙ্গারুজা করেছেন লালবাহিনী ঘটনাস্থলর মাও পোস্টর জবত হয়েছে বন বিভাগ অধিকারী দশপলা থানার অভিযোগ করেছেন পুলিশ ঘটনার তদন্ত করছে ২০০৮ ফেব্রুয়ারি ১৪ তারিখ রাতে সশস্ত্র নক্সল নয়াগড় অস্ত্রাগার পুলিশ ট্রেনিং স্কুল নয়াগড় এবং দশপলা থানার আক্রমণ করেছিল সেঠার নক্সল মানে বহু অস্ত্রশস্ত্র সেতবে লুটি নিয়ে ମୋତେ ମୁଁ ସିଧାରୁ ବାନ୍ଧିକି ରଖିଛନ୍ତି ଆଉ ଆସିଲେ ହଠାତ୍ ଆସିଲେ ଆମ ଘରେ ପଶିକିରି ମୋବାଇଲ୍ ଗୁଡ଼ାକ ନେଇଗଲେ ସେଠୁ ଆମେ ସେ କହିଲି ସେ ଲାଷ୍ଟ କଲାବେଳକୁ କହିଲି ମୋବାଇଲ୍ କଥା ଯେ ଘରେ ତୁମ ମୋବାଇଲ୍ ତୁମେ ପାଇବ ତା ଦୁଇ ଘଣ୍ଟା ତିନି ଘଣ୍ଟା ପରେ ଆମେ ରିଙ୍ଗ କରିବାରୁ ଅନ୍ୟ ଯେଉଁ ପିଲାଙ୍କୁ ଆସିଲେ ରିଙ୍ଗ କରିବାରୁ ରିଙ୍ଗ ହେଲା ଆମେ ମୋବାଇଲ୍ ଆଣିଲୁ ଆଉ କେତେଟା ବନ୍ଧୁକ ନେଇଛନ୍ତି ଚାରିଟା ଆଉ କ'ଣ ଭଙ୍ଗା ଭଙ୍ଗ ଦ୍ୱାରା ଭଙ୍ଗାଭଙ୍ଗି କରିଛନ୍ତି ଗୋଡ଼ ଦୁଇଟା ସବୁ ଭଙ୍ଗାଭଙ୍ଗି କରି ଦେଖିଛନ୍ତି ଆଉ କାଳେ ରଖିଥିବି ଯେ ଆଉ କୁଆଡ଼େ ବନ୍ଧୁକ ଫନ୍ଧୁକ ବନ୍ଧୁକ ଗୁଡ଼ା କ'ଣ ସରକାରୀଙ୍କର ସରକାର ସିଜ୍ ବନ୍ଧୁକ ସେଇଟା ଜଙ୍ଗଲରୁ ହଁ ଶିକାରୀଙ୍କଠୁ ଲୋକାଲ କାହା ତ ଅଛନ୍ତି ମାଓବାଦୀ ନାଇଁ ନାଇଁ ମୁଁ ଆଜ୍ଞା ସେଇଟା କହିପାରିବି ଲଙ୍କାପଡ଼ି ଯାତ୍ରାକୁ ନେଇ ଦଶପଲା ସହର ଚଳଚଞ୍ଚଳ ଥିଲାବେଳେ ଦଶପଲାଠାରୁ ମାତ୍ର ସାତ କିଲୋମିଟର ଦୂରରେ ଅବସ୍ଥିତ ଥିବା କୁଆଁରିଆ ବିଟ୍ ହାଉସ୍ ଉପରେ ମାଓବାଦୀମାନେ କରିଛନ୍ତି ସଶସ୍ତ୍ର ଡକାୟତ ଜଙ୍ଗଲୀ ଶିକାରୀଙ୍କ ପାଖରୁ ଜବତ ହୋଇଥିବା ଚାରିଗୋଟି ବନ୍ଧୁକକୁ ଲୁଟି ନେଇଛନ୍ତି ଏବଂ କାର୍ଯ୍ୟରତ ଫରେଷ୍ଟ ଗାର୍ଡଙ୍କୁ ଦେଇଯାଇଛନ୍ତି ଖୋଲା ଧମକ ତେବେ ଏହି ଘଟଣା ପ୍ରସଙ୍ଗରେ ପୋଲିସ ବର୍ତ୍ତମାନ ସୁଦ୍ଧା ମୁହଁ ଖୋଲି ନାହିଁ ତଦନ୍ତର ଆଳ ଦେଖାଇ ଚୁପ୍ ରହିଛି ପୋଲିସ ତେବେ ତଦନ୍ତ କେତେ ବାଟ ଆଗଉଛି ଏବଂ ଘଟଣାର ସତ୍ୟାସତ୍ୟ କେବେ ପଦାକୁ ଆସୁଛି ତାହା ଦେଖିବାକୁ ବାକି ରହିଛି ନୟାଗଡ଼ରୁ ଉତ୍ପଳ କୁମାର ସାହୁ କଳିଙ୍ଗ ଟିଭି